ବୁଝି ପାରୁଛ ନା ବା? ବିଆ ଗୁଳା ବସିବ, ପେପର ଆସିବ, ସବୁ ଆସିବ, ଫୋନ୍ ଅଛି, ଟି ଭି ଅଛି, ତାହେଲେ ଭଲ ଲାଇଫ୍ ସେଇଟା। ତମେ ଡରୁଛ କେତେ ଦିନ କେତେ ଦିନ କୁହ ମତେ। ସେ ବିଧାନସଭାଟା ବହୁତ କରିଦେବ। ବିଧାନସଭା କାହା ପାଇଁ? ବିଧାନସଭା କାହା ପାଇଁ? ଆମ ପାଇଁ। ବିଧାନସଭାରେ ଆମର କୃଷିଦାଂଶ ରହୁଛି। କିଏ କଳା କନାଶଳା ପିନ୍ଧୁଛ, କିଏ ଧଳା ପିନ୍ଧୁଛ, ତମର ମନ୍ତ୍ରୀକୁ କିଏ ତମେ ମାରିଲ, ସେ କଥା ଉଠି ବିଧାନସଭା ସରିଗଲା। ପଡ଼େ ବିଧାନସଭାରେ 84 ଲକ୍ଷ ଟଙ୍କା କରୁଛି କାହା ଉପର ପଇସା ଆମକୁ ଦେଇଦେଉନୁ, ଆମେ ସାର ସାକ୍ଷୀ ପାଇ ପଳେଇବୁ। ବୁଝୁ ବାପା, ୟୁ ଆର୍ ଲିଡ଼ର, ଆଜ୍ଞା ରଖିଲେ ଲିଡ଼ରସିପ୍ ପଦବୀ ମିଳେ, ବୁଝିପାରୁଛୁ? ଅସୀମୁନୁ କେତେବେଳେ ଆଇନ ଖର୍ଚ୍ଚ କରେ, ଦିମାଗ ଖର୍ଚ୍ଚ କରେ, ପେନ୍ ଆଣ୍ଡ ପେପର ଲଢ଼େ। ଡେମୋକ୍ରାସି କଣ୍ଟ୍ରିରେ ପେନ୍ ଆଣ୍ଡ ପେପର ଲଢ଼େ ଇଜ୍ ମୋଷ୍ଟ ପାୱାରଫୁଲ୍ ଲଢ଼େ। କାଗଜ କଳରେ ଗୋଟେ ବେମ୍ବ ପୁରେଇ 1000 କାଗଜ ବାହାରିବ, ସରକାରୀ କଳରେ ଗୋଟେ କାଗଜ ପୁରେଇ ଆଫ୍ଟର 10 ଇୟର୍ସ ଗୋଟେ ବେମ୍ବ ହୋଇ ବାହାରେ, ତା ମିନ୍ସ ପେନ୍ ଆଣ୍ଡ ପେପର ଲଢ଼େ ଏଭ୍ରି ଟାଇମ୍। କାହିଁ ମୋ ରିଜଲ୍ଟ କାହିଁ? ଥଇଥାନ କରିବ, ଏହାର ଔକାତ ଇଏ ଆମକୁ ଥଇଥାନ କରିବ। ଆମର ହକ ଆମେ ନେବୁ, ଅଧିକାର ନେବୁ, ଆମର ଏଇଟା ରାଇଟ୍ସ ଆମେ ପାଇବା ପାଇଁ ଇଲିଜିବୁଲ ଯୋଗ୍ୟ ଦେବା ପାଇଁ ଦୁପାଉ। ଥଇଥାନ କ'ଣ କରିବ? ଓ ଆଉଟସୋର୍ସିଂ ନେଟୱାର୍କ ତପ ଗିଳେଇକି ରଖିଛି, ବୁଝିପାରୁଛ ନାହିଁ? ହବ, ତମ କୋଭିଡ଼ ସମୟରେ ଆସିଲେ, କୋଭିଡ଼ ପିଲାଙ୍କ ଅର୍ଥ ଆସିଲା କୋଭିଡ଼, ମୁଁ ଗଭର୍ଣ୍ଣର ଲେଟର ଲେଖିଲି, ତମର ହେଲ୍ଥ ଡିପାର୍ଟମେଣ୍ଟ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ୍ ରାଇଟ୍ସ, ଆବଶ୍ୟକ ନର୍ସ, ଆବଶ୍ୟକ ଡାକ୍ତର ନାହାନ୍ତି, ତେଣୁ ହେଲ୍ଥ ବ୍ୟବସ୍ଥା ତୁମେ ପୋଷଣ କରିପାରିବୁ, କଣ୍ଟ୍ରୋଲ କୋଭିଡ଼ କରିପାରିବୁ ନାହିଁ। ପୋଷ୍ଟିଂ କରିଦେଲେ 9000 6 ମାସ ପରେ କାଢ଼ିଦେଲେ, ସେ 9000 ସାରା ଏଠିକି ଆସିଲେ ଆନ୍ଦୋଳନ କରିବା ପାଇଁ। ମୁଁ ଆଗରୁ ଗଭର୍ଣ୍ଣମେଣ୍ଟ ନର୍ସମାନଙ୍କୁ ରେଗୁଲାର କରିଛି, NRHO ରେଗୁଲାର କରିଛି, ଫାଇଟ୍ କରି ମନ୍ତ୍ରୀଙ୍କୁ ମାରିକି ଆସିଲେ, ମାଡ଼ିଆ ପିଟା ହେଲେ, ତାପରେ ମୋ ପାଖକୁ ଆସିଲେ ସାଙ୍ଗେ ସାଙ୍ଗେ, ତାପରେ ଓଲଟେ ତାଙ୍କ ନାଁରେ କେସ୍ କଲେ ଏଠି। ମୁଁ ସାଙ୍ଗେ ସାଙ୍ଗେ DG ଅବସ୍ଥା ଘେରାଉ କଲି, ବୋଲି କ୍ରାଇମ୍ ଆଞ୍ଜନ କରିପାରେ ଫସଲ ଆସି ଜବରଦସ୍ତିଟା ଆଉ ଥରେ ଆରମ୍ଭ ହେଲା। ତାପରେ ପୁଣି ରିଏଙ୍ଗେଜମେଣ୍ଟ କଲେ, ପୁଣି ଛାଡ଼ିଲେ। ମ୍ୟାଟର ହେଉଛି ତାକୁ ସିଷ୍ଟମ ଚେଞ୍ଜ କର। ତମେ ଯଦି ନ କରିବା ଚାକିରିଆ ଭଳିଆ କରିପାରିବେ, ଏମାନେ ଆଇଛନ୍ତି ଘଟ ଘଟ ଏମାନେ କରିବେ, ସେଟା 2004 ଭଗବା ଆଜ୍ଞାଙ୍କ ଲିଡ଼ର ବାରମ୍ବାର କହୁଛି ବାପା, ଲୁହା ଗରମ ଅଛି, ମୁଁ ହାତୁଡ଼ି ମାରିଛି, ଟିକେ ଦବି ଯାଉ ନା ସେଟା ଘାଣ୍ଟେଇବେ। ସେପଟେ CM ତାଙ୍କର ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ, ଆଭ୍ୟନ୍ତର ସେକ୍ରେଟାରୀ, ପଚିଶ ସେକ୍ରେଟାରୀ ବସିଛନ୍ତି, ଏମାନେ ନେତା ଗଲେ ମୋତେ ଠିଆ କରିଦେବ। ତ ଗୋଟେ ଭୁଲ ବାପା ବହୁତ କ୍ଷତି କରିଦିଏ ମନୁଷ୍ୟ। ଆଉ ଥରେ କହିବା କଥା, ଏମିତି ଖେଳେଇକି ବସ ନାହିଁ, ବର୍ତ୍ତମାନ ଭିତରେ ବସ। ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି ସେ ପଏଣ୍ଟ ଗୁଡ଼ା ନୋଟ୍ କର, ମେମୋରାଣ୍ଡମ୍ ନମ୍ବର ସିଷ୍ଟମ ସେ ଲାଇନ୍ରେ ଚେଞ୍ଜ କରିଦିଅ, ସେ ଲାଇନ୍ରେ ପ୍ରେସ୍କୁ ପଳାଅ, ସେ ଲାଇନ୍ରେ ଗଭର୍ଣ୍ଣମେଣ୍ଟକୁ ପଳାଅ। ସାଙ୍ଗେ ସାଙ୍ଗେ ଗୋଟେ ଚିଠି ରାଷ୍ଟ୍ରପତିକୁ, ଭାରତ ଓଡ଼ିଶାରେ ଆଇନ ଅଛି କି ନାହିଁ, ସମ୍ବିଧାନ ଅଛି କି ନାହିଁ, ଉତ୍ତର ଦିଅ 2 ପଏଣ୍ଟ। ଆମେ ଗଭର୍ଣ୍ଣରକୁ ଯିବ ମିଟ୍ କରିବୁ, ତାପରେ ଗଭର୍ଣ୍ଣ ରାଷ୍ଟ୍ରପତି ଦେବ। ସେ ଯେଉଁ ପେପର କୋଡ଼ ଗୁଡ଼ା ବାହାରୁଛି, ସେ ପେପର ଗୁଡ଼ାକୁ ନେଇକି ଏପଟେ ତୁମେ ତା'ର PRO ଜରିଆରେ ଫାଇଲ୍ ପ୍ରୋସେସ୍ କରିବ, ସେ ପେପର କୋଡ଼ରୁ ନେଇକି ସେପଟେ ଗୋଟେ ଓକିଲକୁ କହିବ, Article 32 ସୁପ୍ରିମକୋର୍ଟରେ PR ଫାଇଲ୍ କରିବ। ଖେଳୁ ନା, ଚାରିଆଡ଼ୁ ସାରା ସନ୍ଧ ଆଙ୍କୁ, ଚାରିଆଡ଼ୁ ସାରା ଖୁଞ୍ଜ ଆଙ୍କୁ ଦବିକି ତୁମଠୁ ଆଣ୍ଠେଇ। ଇଏ ପାନିଅନ୍ ମାନିଅନ୍ ଚାନିଅନ୍ କିଛି ନାହିଁ, ୟାକୁ ବାରିପଦାର ସାରା କଳପତ୍ର ଚାବି ପକାଇ ଗୋଟେ ପଦ ରଖି ଏପର୍ଯ୍ୟନ୍ତ କେସ୍ ଚାଲିଛି, କିନ୍ତୁ ଗଲା ଖେଳି ସାଙ୍ଗେ ସାଙ୍ଗେ ହ୍ୟାଣ୍ଡସେକ୍ କରିବ ଧରା କଥା। ଯେ ଡରିବ ସେ ତୁମକୁ ରେସ୍ପେକ୍ଟ ଦେବ, ସେ ତୁମ କାମ କରିବ। ଯେ ଡରିବ ନାହିଁ, ତୁମକୁ ରେସ୍ପେକ୍ଟ ଦେବନି, କାମ କରିବ ନାହିଁ। ଯାଅ କର ବାପା, ଯଦି ମୋର କିଛି ସହଯୋଗ ଦରକାର, ମାରୁ ମାରୁ ଯଦି ମାରିବି ଗାଡ଼ୁ ଦର ମରିବି ଗଲା, ପଳେଇ ଆସିବ ମୋ ଘରୁ, ଭାଇନା ମାରିଦେଲୁ ବଞ୍ଚେଇବି। ଏବେ ବି କହିଲି, କିନ୍ତୁ ଫାଇଟ୍ ଥୋଡ଼ା ହେବା ଦରକାର ଅଛି, ଲଢୁଆ ଲଢୁଆ ହେବା ଦରକାର ଅଛି। ଆସିଲା ପରେ 9437441078 9437441078 7 8 ମୁଁ ଏବେ ପାଦ ଥୋଇଦେଲି, ତମେ ଇଣ୍ଟେଲିଜେନ୍ସ ହେଲା, ମୁଁ ଗଲା କ୍ଷଣି ପଳେଇ ଆଇବି ବଡ଼ ସଲା ଖଣ୍ଡ ପାଣି କରି ଏଇ ତାକୁ ପୁରା ସରକାର ତମ ବିରୋଧ ହେଇଯିବ, ପୋଡ଼ିଦେବ, ଭାଙ୍ଗିଦେବ, ଜଳେଇଦେବ, ଆଗରୁ ଏହା କରିଛି ସେୟା କରିଛି, ଚାଲିବ ତମ। ୟା ଭିତରେ ଆମର ରିପୋର୍ଟର ଭାଇ ବି କିଛି ଅଛନ୍ତି, ସିଏ ବି ଆସିବେ, ଜମା ପୁରାନି ପୁରାନି ଖେଳିଦେବ, ଏହା କରିଦେବ ସେୟା କରିଦେବ, 30 ବର୍ଷ ହେଲା ଖେଳି ଖେଳି ଆଉଥିଲା, ଚାଲିବ, ବୁଝିଛ କି? ସିଏ ହେବ, ତମର କ'ଣ ଦମ ଅଛି ମୁଁ ଜାଣିନାହିଁ, ବଟ୍ ମୁଁ ତମର ଦାୟିତ୍ୱ ନେବା ପାଇଁ ଚାହୁଁନାହିଁ, କି ମୁଁ ଏଗୁଡ଼ା ମୋର ଆଦତ ନାହିଁ। ମୁଁ କ୍ରାନ୍ତିକାରୀ, କ୍ରାନ୍ତି ଓଡ଼ିଶାର ଚେୟାରମ୍ୟାନ୍, କ୍ରାନ୍ତିକାରୀ, ବଞ୍ଚିବି ରିଭଲ୍ୟୁସନ୍, ମରିବି ରିଭଲ୍ୟୁସନ୍, ମୋର ମାଇକିନା ପିଲା ଛୁଆ ଘର ସଙ୍ଗେ ସରକି ନାହିଁ। 1
70 ବର୍ଷ ବୟସରେ ଆସିଲି ଯେତେବେଳେ ଓଡ଼ିଶା ଭୁବନେଶ୍ୱର ଆଖି କିଡ଼ନୀ ଦାନ କରି ବାପା ମାଆର ସମ୍ପତ୍ତି ଗୋଟେ ଟଙ୍କା ନେବି ନାହିଁ, ଆଜୀବନ ବ୍ରହ୍ମଚାରୀ ମରିବା ପର୍ଯ୍ୟନ୍ତ ଯାହାଠୁ ଦାନ କରିବି ସିଷ୍ଟମ୍। ଏ ଗାଡ଼ି ବି ମୋ ବାପାଟା ଏଇଟା ଆର୍ଥିକ ସିଟ୍ ଦେଇଛି ଚଲଉଛି ସେଇ ଆମ୍ବାସଡ଼ର। ତେଣୁ କିଛି ଗୋଟେ ବସିକି ଚିନ୍ତା କର, ଚେଞ୍ଜ କର, ଆଟାକିଂଟା ଏମିତି କରିବ ଯଦି ମୁଁ ଆଜି ପାଦ ଥୋଇଛି ମୋର ଏତିକି ସମୟର କିଛି ମୂଲ୍ୟ ଅଛି। କାଲି ଯଦି ମୁଁ ଦେଖିବି ତୁମର କାଉଣ୍ଟର ଠିକ୍ ହେଇଛି, ଜାଣିବି ସାରା ମୋର ଯିବାର ଠିକ୍ ହେଇଛି, ମୋର ଜାଣିବି ତୁମ ରକ୍ତ ଗରମ।